ପରିବାର ରାଜନୀତି କଂଗ୍ରେସର ପିଛା ଛାଡ଼ିବନି, ଏକଥା ପୁଣି ଥରେ ସତ ହେବାକୁ ଯାଉଛି। ରାଜ୍ୟ ରାଜନୀତିର ଚର୍ଚ୍ଚିତ ଚେହେରା ଜଟଣୀ ବିଧାୟକ ସୁର ରାଉତରାୟ ନିଜ ପୁଅକୁ ଉତ୍ତରାଧିକାରୀ କରିବେ ବୋଲି ଆଜି ଗଣମାଧ୍ୟମ ସମ୍ମୁଖରେ ଖୋଲାଖୋଲି କହିଛନ୍ତି। 2019 ସାଧାରଣ ନିର୍ବାଚନରେ ସୁର ବାବୁ ନିଜ ଆଡୁ କହିଥିଲେ ଯେ ଏଇଟା ମୋର ଶେଷ ନିର୍ବାଚନ, ୟା ପରେ ଆଉ କୌଣସି ନିର୍ବାଚନ ଲଢ଼ିବାର ନାହିଁ, ଉତ୍ତର ଜୀବନରେ କେବଳ ମୁଁ ଜନସେବାରେ ସୀମିତ ରହିବି। କିନ୍ତୁ ଆଜି ଗଣମାଧ୍ୟମ ସାମ୍ନାରେ ସୁର ପୁଣି ଚର୍ଚ୍ଚିତ କଥାଟିଏ କହିଛନ୍ତି। ସାଧାରଣତଃ ସୁରଙ୍କ ବାଇଟ୍ ସବୁବେଳେ ରୋଚକ ଓ ମଜାଦାର ହୋଇଥାଏ, ଲୋକ ଶୁଣନ୍ତି, ହସନ୍ତି ଓ ଭୁଲି ଯାଆନ୍ତି। କିନ୍ତୁ ଆଜି ସେ ମଞ୍ଜ କଥାଟି କହି ପକାଇଛନ୍ତି, ନିଜ ପୂର୍ବ କଥିତ ଧାଡ଼ି ସହ ଆଉ ଗୋଟିଏ ଧାଡ଼ି ଯୋଡ଼ିଛନ୍ତି। ମୁଁ ନିର୍ବାଚନ ଲଢ଼ିବିନି ଏକଥା ସତ, ହେଲେ ମୋ ସାନ ପୁଅ ମନ୍ମଥ ଜଟଣୀରୁ ଠିଆ ହେଉଛି, ଏକଥା ସମସ୍ତେ ମନେ ରଖନ୍ତୁ। ସିଏ ଏୟାର ଇଣ୍ଡିଆରେ କ୍ୟାପ୍ଟେନ୍ ଅଛି, ତା ଉପରେ ଜଟଣୀବାସୀ ନିଶ୍ଚିତ ଆଶୀର୍ବାଦ ଢାଳିବେ ବୋଲି ମୋର ଦୃଢ଼ ବିଶ୍ୱାସ। ବାପ ପରେ ପୁଅ ରାଜନୀତି ମଇଦାନକୁ ଆସିବା ନୂଆ କଥା ନୁହେଁ, କିନ୍ତୁ ଦୀର୍ଘ ଦିନ ଧରି ଜଟଣୀଠାରୁ ଅଲଗା ରହୁଥିବା ଜଣେ ବ୍ୟକ୍ତି ହଠାତ୍ କେମିତି ଜଟଣୀବାସୀଙ୍କ ପ୍ରିୟ ଭାଜନ ହେବେ ତାହା ଦେଖିବାର କଥା। କାରଣ ନିଜେ ସୁରବାବୁ ପୂର୍ବରୁ କହିଛନ୍ତି ଯେ ମୁଁ ମାଟି ପାଇଁ ଲଢ଼ିଛି, ମୋ ପିଲାମାନେ ପାଠଶାଠ ପଢ଼ି ବାହାରେ ରହୁଛନ୍ତି, ତାହେଲେ ହଠାତ୍ କେଉଁ ଆଧାରରେ ନିଜ ପୁଅକୁ ମଇଦାନକୁ ଓହ୍ଲାଉଛନ୍ତି ସୁର, ତାହା ବଡ଼ ପ୍ରଶ୍ନବାଚୀ। କଂଗ୍ରେସ ନେତୃତ୍ୱରେ ନିକଟରେ ଦିଲ୍ଲୀରେ ଯେଉଁ ବୈଠକ କରିଥିଲେ ସେଥିରେ ପାରିବାରିକ ରାଜନୀତି ପ୍ରସଙ୍ଗ ଉଠିଥିଲା, ଯେଉଁଠି ୱାନ୍ ଫ୍ୟାମିଲି ୱାନ୍ ଟିକେଟ୍ କଥା ଉଠିଲା। ଆଉ ଧର୍ମକୁ ଆଖିଠାର ଭଳି ସୁର ବାବୁ ବି ନିଜେ ନିର୍ବାଚନରୁ ଓହରି ପୁଅକୁ ଠିଆ କରିବା କଥା କହିଲେ, ଯାହାକୁ ଦେଖି ଲାଗୁଛି ପାରିବାରିକ ରାଜନୀତି ଏ ଦଳର ରକ୍ତରେ ରହିଛି ଆଉ ରହିଥିବ। ଦେଖାଯାଉ ଭୋଟରମାନେ ସୁର ବାବୁଙ୍କ ପାଇଲଟ ପୁଅକୁ କେମିତି ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।